କାଳିଆ କହିଲା ତୁ ଗୋଡ଼ ହାତ ତଳେ ପଡ଼ୁଛି ତୁ କାହିଁକି ପାଟିଲ ଆଚ୍ଛା କ'ଣ କରିବ ସ ଧରା ପଡ଼ି ଯାଇଛି କ'ଣ କରିବ ମୁଁ ତୁ ଯାହା କହିବୁ ମୁଁ ତୋ କଥାରେ ରାଜି ତୁ ଜଟ କହ ଜଟ କହିଲା ମୁଁ ବି ଥରେ ଯିବି ଇଏ ଗୋଟେ ଟୋକା ଥିଲା ତା ନାଁ ହେଉଛି ଜଟ ଏଇଟା ଗୋଟେ ବଢ଼ିଆ କଥା ଶୁଣୁ ଗୋଟେ ଟୋକା ଥିଲା ତା ନାଁ ହେଉଛି ଜଟିଆ ତାକୁ ଜଟ ବୋଲି ଏଇଟା କହନ୍ତି ତାର ଗୋଟେ ସାଙ୍ଗ ଥିଲା କାଳିଆ ଇଏ ସାରା ଜଟଟିର କୋଉଠି ସେଟିଂ ଫେଟିଂ ହେଇନି 30 ଖଣ୍ଡେ ହେଇଗଲାଣି ସିଏ ଖାଲି ଇଆର ଦେଖିକି ତା ସିଏ ପଠେଇଦେଲ ତାକୁ କାଳିଆ ପଠେଇ ସିଏ ଗୋଟେ ଝିଅ ପଠେଇ ନାହିଁ ସିଏ ଗୋଟେ ଭାଉଜଟିକୁ ପଠେଇଛି ଭାଉଜଟି ମାନେ କ'ଣ ତା ଘରେ ସ୍ୱାମୀଟି ଗୋଟେ ସ୍ୱାମୀ ସ୍ତ୍ରୀ ସ୍ୱାମୀଟି ତାର କୋଉଠି ଚାକିରି ବାକିରି କରିଛି ମାସରେ 3-4 ଦିନ ଖଣ୍ଡେ ଆସେ ଆଉ ଅଧା ଟାଇମ୍ ପଦାରେ ଥାଏ ଭାଉଜ ଏକିଟିଆ ଇଏ ସାରା କାଳିଆ ଯାଇକି ସେଇଠି ସେଟିଂ ଆଉ ଇଏ ଜଟ ଦିନେ ଦେଖେଇଦେଲା କହିଲେ ଏବେ କାଳିଆ ଧରିଦବା ଆଉ କ'ଣ ଦିନେ କାଳିଆ 11 ବେଳେ ପଶିଲା ଜଟ ଯାଇକି ଦୁଆରେ ମୁଁ ଠିଆ ହେଇଛି କେତେବେଳେ ବାହାରିବୁ ତୁ ବାହାର ଆଉ 2 ବେଳେ କାଳିଆ ବାହାରିଛି ଜଟ କହିଲା ବେ କାଳିଆ ତୁ କାଇଁ ସେଠିକି ଯାଇଥିଲୁ ଇଏ କହିଲା ନା ଏଇ ଟିକେ ଭାଉଜ କ'ଣ ବେ ତା ସ୍ୱାମୀ ନାହିଁ ତୁ କାଇଁ ତା ଘରେ ବସିବେ ତୁ ମୁଁ କହିଦେବି କାଳିଆ କହିଲା ତୁ କାଇଁ ଦେଉଛୁ ତୋର କ'ଣ ସୁବିଧା ହେଲା ବଟ୍ ଆମର ପବିତ୍ର ହଁ ବେ ବହୁତ ପବିତ୍ର ସମ୍ପର୍କ ଆମେ ଦେଖିଛୁ ସାର୍ ତା ସ୍ୱାମୀ ନାହିଁ ଏକିଟିଆ ସ୍ତ୍ରୀ ଲୋକଟା ତାଙ୍କର ସାର୍ ମୁଁ ପାଟି କରିବି କାଳିଆ କହିଲା ତୁ ଗୋଡ଼ ହାତ ତଳେ ପଡ଼ିଛୁ କାହିଁକି ଆଣୁ ଇଏ କ'ଣ ମୋ ଭାଇ ପରା କି ଭାଇ ବେ ତୁ କ'ଣ ଖାଇବୁ ମଦ ମୁଁ ଦେବି ମାଂସ ଖାଇବୁ ଚାଲ ଚିକେନ୍ ଦେବି କହିଲେ ଭେ ମୋତେ କ'ଣ କ'ଣ ଭାବିଛୁ ତୁ ମୋତେ ଚିକେନ୍ ଦେବୁ ମୋତେ ମୁଁ ସାର୍ କହିବି କାଳିଆ କହିଲା ତୁ ଗୋଡ଼ ହାତ ତଳେ ପଡ଼ିଛୁ ତୁ କାହିଁକି ପାଟିଲ ଆଉ ସାର୍ କ'ଣ କରିବ ସାର୍ ଧରା ପଡ଼ି ଯାଇଛି କ'ଣ କରିବ ମୁଁ ତୁ ଯାହା କହିବୁ ମୁଁ ତୋ କଥାରେ ରାଜି ତୁ ଜଟ କହ ଜଟ କହିଲା ମୁଁ ବି ଥରେ ଯିବି କାଳିଆ କହିଲା ନା ବେ ସେ ଗୋଟେ ପବିତ୍ର ସମ୍ପର୍କ କି ପବିତ୍ର ବେ ତା ପର ଆସିଲି ରହ ପାଟି କରିନି ମୁଁ କ'ଣ ଗଲା ଯାଇକି ଭାଉଜ କହିଲା ଭାଉଜ ଆମର ଏଇ ପବିତ୍ର ସମ୍ପର୍କ ସେ ସବୁ ଆମ ସାଙ୍ଗ ଗୋଟେ ଜଟ ଜାଣିଦେଇଛି ସେ କହୁ ତମ ସ୍ୱାମୀ ଆସିଲେ କହିଦେବି ଭାଉଜ କହିଲେ ମୁଁ ମରିଗଲି ମୁଁ 50 ମନା କରିଥିଲି ତମେ ଆସନି ତମେ ଆସିଲେ ବର୍ତ୍ତମାନ ମୋ ମୋ ସଂସାରରେ ନିଆଁ ନା କହିଲା ଲୋ ମୁଁ କ'ଣ କରିବି ନା ଭାଉଜ ଗୋଟେ ବାଟ ଅଛି ସମାଧାନ ହେଇଯିବ ନା କ'ଣ ନା ସିଏ କହୁଛି ଥରେ ଆସିବ ଭାଉଜ ବାପାର ଡେକି ଗଳି ବର୍ତ୍ତମାନ କରିବ କ'ଣ କହିଲେ ହଉ ତାହେଲେ ଥରେ ଡାକ ଜଟ ଫାର୍ଷ୍ଟ ଟାଇମ୍ ଯାଇଛି କାଳିଆ ସାଙ୍ଗରେ ତାଙ୍କ ଘରୁ ଭାଉଜ ଇଏ ମୋ ସାଙ୍ଗ ଜଟ ନମସ୍କାର ଭାଉଜ ବସୁନ ବସ ଆଉ କ'ଣ ଆଜି ସକାଳେ ଖାଇଥିଲ ନା ପଖାଳ ଖାଇଥିନି ଆଳୁ ଭଜା ଆଉ ପିଆଜ ଟିକେ ଏତିକି ଜଷ୍ଟ କଥା ହେଇଛନ୍ତି ହଠାତ୍ କବାଟ ଠକ୍ ଠକ୍ ସ୍ୱାମୀ କେତେବେଳେ ଆସିବ ଠିକଣା ନାହିଁ ସ୍ୱାମୀ ପଳେଇ ଯାଇଛି ଆଉ ଏ କବାଟ ଖୋଲ ଭାଉଜ କହିଲା ମୁଁ ମରିଗଲି ଲୋ ମୁଁ କ'ଣ କରିବି ସଳା ଦିଦିଟା ଯାକ ଘରେ ପଶିଛ ମୁଁ କ'ଣ କରିବି ଏଇ ଇଏ ଜଟ କହୁଛି ମୁଁ ଫାର୍ଷ୍ଟ ଟାଇମ୍ ମୋର ଏକ୍ସପିରିଏନ୍ସ ମୁଁ କିଛି ଜାଣିନି ମୁଁ କ'ଣ କରିବି କୁହ ଭାଉଜ କହିଲେ ଜଟ ତମେ ଗୋଟେ କାମ କର ଆଟୁକୁ ପଳାଅ ଆଟୁ ମାନେ ବୁଝୁଛନ୍ତି ତ ଏଇ ଯେଉଁ ଘର ପଟା ପଡ଼େ ପଳେଇଲା ଜଟ ଆଟୁ ଉପରକୁ କାଳିଆ କହିଲା ତମେ ତ ପୁରୁଣା ଖଟ ତଳକୁ ପଳାଅ ଭାଉଜ ଗଲେ କବାଟଟା ଖୋଲିଦେଲେ ଭାଇ ଆସିଲେ ମା ଲୋ ନୁଙ୍ଗିଟା ଦିଅ ବଦଳେଇ ଦବା ଓହୋ ଆଜି ଟିକେ ଛୁଟି ମିଳିଗଲା ଓହୋ ଭାଉଜ ମାନେ ତ ଯେତିକି ଭୁଲ ଭାଲ କରିବେ ମାନେ ଭାରି ପ୍ରେମ ତାଙ୍କର ସେତେବେଳେ ମା କଳା ପଡ଼ିଗଲଣି ତମେ କେତେ ଝାଳ ତମ ମୁଣ୍ଡରେ ଦେଖିଲା ଖଟ ତଳେ ଗୋଟେ ଛାତ ଉପରେ ଗୋଟେ ତ ଭାଇ କହିଲେ ମା ଲୋ ବହୁତ ଗରମ ହଉଛି ଫ୍ୟାନ୍ଟା ଦେଲ ସେ ଯୋଉ ଭାଉଜ ଫ୍ୟାନ୍ ସୁଇଚ୍ଟା ଦେଲେ ସେ ଫ୍ୟାନ୍ଟା ଏମିତି ବୁଲିଲା ଭାଉଜ ଭାଇ କହିଲେ ଏଟା ଫ୍ୟାନ୍ ନା ଏଟା କ'ଣ ଭାଇ ସାର୍ ମୁଁ ଫୁଙ୍କିନି ଆହୁରି ଜୋର ପବନ ହବ ଆଉ ଟିକେ ଜୋର କହୁନ ଭାଉଜ କହିଲେ ତମେ ତ ଦେଖୁଛ ଏଇ ଫ୍ୟାନ୍ରେ ମୁଁ ଚଳୁଛି ଏକିଟିଆ ନା ନାହିଁ ଗୋଟେ ଏସି ଆଣିକି ଲଗାଉନ ପ୍ଲିଜ୍ ମୋ ଧନ ଲୋ ଗୋଟେ ଏସି ଆଣ ସ୍ୱାମୀ କହିଲା 12,000 ଦରମା ପାଉଛି 3,000 ଘର ଭଡ଼ା ଯାଉଛି 7,000 ଖାଇବା ପିଇବା ଚଳିବା ମୁଁ କେଉଁଠୁ ପଇସା ଆଣିବି ସେ ଉପରବାଲା ଯଦି ଚାହିଁବେ ଦେବେ ଉପରେ କିଏ ବସିଛି ଜଟ ସିଏ କହିଲା ଶଳା ମୁଁ କାହିଁ ଦେବି ସିଏ ଆଉ ବୁଝିପାରୁନାହିଁ କଥାଟା କ'ଣ ତାର ଫାର୍ଷ୍ଟ ଏକ୍ସପିରିଏନ୍ସ ନା ପୁଣି କିଛି ସମୟ ଯାଇନି ଭାଇ କହିଲେ କ'ଣ ଗୋଟେ ଆଣିଛ ଦଲ କ'ଣ ଖାଇଦେବା ଭୋକ ନାଗୁଛି ଭାଉଜ କହିଲେ ତମେ କ'ଣ କହିକି ଆସୁଛ ତମେ ତ ମନ ଇଚ୍ଛା ପଳେଇ ଆସୁଛ କ'ଣ ଗୋଟେ ଭଲ ଫ୍ରିଜ୍ ଥାଆନ୍ତା ମୁଁ ରୋଷେଇ କରିକି ରଖିଦିଅନ୍ତି ମୁଁ ମୋର 3 ଯାଏଁ ଏକିଟିଆ ଲୋକ ଖାଆନ୍ତି ମୁଁ ଏକିଟିଆ ଯାଏଁ ରୋଷେଇ କରେ ଏଇ ଶୁଣୁନ ଗୋଟେ ଫ୍ରିଜ୍ ଆଣିଦେଉନ ପୁଣି ଭାଇ 12,000 ଦରମା ପାଉଛି 3,000 ଘର ଭଡ଼ା ଯାଉଛି 7,000 କେଉଁଠୁ ଆଣିବି ଫ୍ରିଜ୍ କେଉଁଠୁ ଆଣିବି ସେ ଉପରବାଲା ଯଦି ଚାହିଁବେ ଦେବେ ପୁଣି ଜଟ ଚମକିଲା କହିଲା ଶଳା ଏସି ଦେବି ମୁଁ ଫ୍ରିଜ୍ ବି ଦେବି ମୁଁ କାହିଁକି ସେ ମନେ ମନେ ଭାବୁଛି ତାପରେ କିଛି ସମୟ ଯାଇନି ଭାଇ ଭାଉଜ କହିଲେ ମାଲୋ ମୋ ହାତ କେତେ ବିନ୍ଧୁଛି ଶିଳରେ ମସଲା ବାଟେ ଲୁଗା କାଚ ଗୋଟେ ଗ୍ରାଇଣ୍ଡର ନାହିଁ ଘରେ ଗୋଟେ ୱାସିଂ ମେସିନ୍ ନାହିଁ 12,000 ହଉ ପଛେ ଇନଷ୍ଟଲମେଣ୍ଟରେ ନହେଲେ ଆଣିଦେଉନ ଭାଇ କହିଲା ତମେ ସିନା କହୁଛ ଇନଷ୍ଟଲମେଣ୍ଟରେ ତମେ ଜାଣିଛ ନା ନାହିଁ ଡାଉନ୍ ପେମେଣ୍ଟ ଦେବାକୁ ପଡ଼ିବ ପଇସା 8 ମୁଁ ବଞ୍ଚେଇ ପାରୁନି କେମିତି ଭବିଷ୍ୟତରେ କ'ଣ ଚଳିବା କେଉଁଠୁ ମୁଁ ଆଣିବି ଗ୍ରାଇଣ୍ଡର କେଉଁଠୁ ଆଣିବି ୱାସିଂ ମେସିନ୍ ସେଇ ଉପରବାଲା ଯଦି ଚାହିଁବେ ଗୋଟେ କଥା ଅଛି ଓଡ଼ିଆରେ 3 ଧର୍ମ ଛାଡ଼ 3 ହେଇଗଲା ମାନେ ଆଉ କ୍ଷମା ନାହିଁ ଜଟ ଉପରେ ବସି ରାଗିଲା ଆଉ ମାନେ 3 ଯାକ ସେ ଦବ
ଫାଇନାଲି ବଡ ପାଟିରେ କହିଲା ଭାଇ ମୁଁ କାହିଁକି ସବୁ ଦେବି ଭାଇ ବା ମୁଁ ଆଜି ଫାର୍ଷ୍ଟ ଟାଇମ୍ ଆସିଛି ସେ ସବୁ କାଳିଆ ଖଟ ତଳେ ଅଛି ଏ କାଳିଆ ଖଟ ତଳେ ଅଛି ତାକୁ